ନମସ୍କାର, ମୁଁ ଭବାନୀ। ଓଡ଼ିଆ ତାଜା ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା ବିସ୍ତୃତ ଖବର। ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂମିକମ୍ପ ଭୟ। ପାଞ୍ଜିରେ ହୋଇଥିବା ପୂର୍ବାନୁମାନ ଏହି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିର ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବରରେ ବାତ୍ୟା ଓ ଭୂକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପରବର୍ତ୍ତୀ ଖବର। ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଆପଣ ମଧ୍ୟ ରାସନ କାର୍ଡ ଧାରକ, ତେବେ ଆପଣଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ରାସନ କାର୍ଡରେ ହୋଇଥିବା ପରିବର୍ତ୍ତନ ବିଷୟରେ ଆପଣଙ୍କର ଜାଣିବା ଜରୁରୀ। ଏନେଇ ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। 10ରୁ 15 ଦିନ ମଧ୍ୟରେ ଶେଷ ହେବ ଇ କେୱାଇସି। ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ଚାଲିଛି ଇ କେୱାଇସି ପ୍ରକ୍ରିୟା। ରାସନ କାର୍ଡରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟା ବାଦ୍ ପଡ଼ିବେ। ଇ କେୱାଇସି ପରେ ନୂଆ ହିତାଧିକାରୀଙ୍କୁ କାର୍ଡ ମିଳିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ନଭେମ୍ବର ମାସରୁ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନଭେମ୍ବର 1ରୁ ସରକାରୀ ଶସ୍ତା ଖାଦ୍ୟ ଦୋକାନରେ ନୂଆ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଯେଉଁଥିପାଇଁ କାର୍ଡଧାରୀଙ୍କ ଶସ୍ୟ କୋଟା ବର୍ତ୍ତମାନ ସମାନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ କାର୍ଡରେ ୟୁନିଟ୍ ପିଛା 3 କିଲୋଗ୍ରାମ ଚାଉଳ ଏବଂ 2 କିଲୋଗ୍ରାମ ଗହମ ଉପଲବ୍ଧ ଥିଲା। ଏଥିସହିତ ନଭେମ୍ବରରୁ 2.5 କିଲୋ ଗହମ ଏବଂ 2.5 କିଲୋ ଚାଉଳ ଉପଲବ୍ଧ ହେବ। ପରବର୍ତ୍ତୀ ଖବର। ନିକଟରେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତଥା ଏସ୍ଏସ୍ବି ପକ୍ଷରୁ ହେବାକୁ ଥିବା କନେଷ୍ଟବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ଓଡ଼ିଶା ପୁଲିସ ପକ୍ଷରୁ ଆବେଦନର ସମୟସୀମା ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାକୁ ଗତକାଲି ପୁଣି ଘୁଞ୍ଚାଯାଇଛି। ପୂର୍ବରୁ 13 ଅକ୍ଟୋବର 2024 ଯାଏଁ ସମୟସୀମା ଥିଲା। ପରବର୍ତ୍ତୀ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାରର ପ୍ରବନ୍ଧନର ନୂଆ ରିପୋର୍ଟ ମୁତାବକ ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510 ଟନ୍ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହାଇକୋର୍ଟରେ କାଏମ। 20ରୁ କମ୍ ପିଲା ଥିଲେ ସ୍କୁଲରେ ପଡ଼ିବ ତାଲା। ରାଜ୍ୟରେ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ କରିବାକୁ ହାଇକୋର୍ଟ କାଏମ ରଖିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଯାଇଛି। ଅଭିଭାବକ ସଂଘ ବି ହାଇକୋର୍ଟ ରାୟର ପୁନଃ ବିଚାର ପାଇଁ ନୂଆ ସରକାର ଆବେଦନ କରନ୍ତୁ ବୋଲି ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ନୂଆ ସରକାର ଏ ବାବଦରେ କି ନିଷ୍ପତ୍ତି ନେବେ? ପରବର୍ତ୍ତୀ ଖବର। ନଭେମ୍ବର 3ରୁ ରାଜ୍ୟକୁ ଘାଇଲା କରିବ ଶୀତ। କେନ୍ଦ୍ରୀୟ ଭାରତରେ ଆଜି ସୁଦ୍ଧା ଗୁରୁଚାପ ବଳୟ ସକ୍ରିୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ପରଠାରୁ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ସହ ଆସନ୍ତା ସପ୍ତାହରୁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ହୋଇପାରେ। ନଭେମ୍ବର 2ରୁ 3 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର। ଏଣିକି ଡିଜିଟାଲ ହେବ ଜନଗଣନା, ମୋବାଇଲରେ ଏପରି ଦେବେ ତଥ୍ୟ। ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। କହି ରଖୁଛୁ କି 2011ରେ ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ପରବର୍ତ୍ତୀ ଖବର। ସରକାର ଲଗାଇଲେ କଟକଣା, ଏତିକି ବର୍ଷରୁ କମ୍ ପିଲା ଫୁଟାଇ ପାରିବେନି ବାଣ। ଜାରି ହୋଇଥିବା ସୂଚନା ଅନୁଯାୟୀ ଦୀପାବଳିରେ ସନ୍ଧ୍ୟା 7ରୁ 9ଟା ପର୍ଯ୍ୟନ୍ତ ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇ ପାରିବେ। ଏପରିକି ବଗିଚା, ପାର୍କ, ଡାକ୍ତରଖାନା, ଧାର୍ମିକ ସ୍ଥଳ ଇତ୍ୟାଦି ଅଞ୍ଚଳର 100 ମିଟର ପରିସର ମଧ୍ୟରେ ବାଣ ଫୁଟାଇବା ବେଆଇନ ଅଟେ। ଏହା ସହିତ 10 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ମଧ୍ୟ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର। ସୀମାରୁ ସେନା ପ୍ରତ୍ୟାହାର ଶେଷ କଲେ ଭାରତ ଓ ଚାଇନା। ଲଦାଖର ଦେପସାଙ୍ଗ ଓ ଡେମୋଚକ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର କରିଛନ୍ତି ଭାରତ ଓ ଚାଇନା। ସୀମାରୁ ସେନା ପ୍ରତ୍ୟାହାର ସହ ଉଭୟ ଦେଶ ନିର୍ମାଣ କରିଥିବା ଭିତ୍ତିଭୂମିକୁ ମଧ୍ୟ ହଟାଇ ଦେଇଛନ୍ତି। 2020 ଗଲୱାନ ଘାଟି ସଂଘର୍ଷ ପରେ ଏହି ଦୁଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ 4 ବର୍ଷ ପରେ ଏଠାରେ ସୃଷ୍ଟି ହୋଇଥିବା ଉତ୍ତେଜନାର ପୂର୍ଣ୍ଣଛେଦ ପଡ଼ିଛି। ପରବର୍ତ୍ତୀ ଖବର, ଆଜି ସୁନା କିଣିବାକୁ ଭାବୁଛନ୍ତି କି? ଜାଣନ୍ତୁ 10 ଗ୍ରାମର ମୂଲ୍ୟ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,750 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 80,450 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,750 ଟଙ୍କାରେ ପହଞ୍ଚିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 80,450 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଆଇନ ଆଣିବେ ରାଜ୍ୟ ସରକାର। ଡ୍ୟାନ୍ସ ବାର୍ରେ ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ଆଇନ ଆସିବା ପରେ ଯାତ୍ରା ପେଣ୍ଡାଲରେ ପ୍ରଦର୍ଶିତ ହେଉଥିବା ଅଶ୍ଳୀଳ ନୃତ୍ୟ କେବେ ବନ୍ଦ ହେବ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏଭଳି ନୃତ୍ୟ ଯେମିତି ରୋକିହେବ, ସେଥିପାଇଁ ଆଇନ ଆଣିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ। ସରକାର ଏ ବିଷୟରେ ତର୍ଜମା କରୁଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ହେବ ଜାରି। ସେହିପରି ରିଜେକ୍ଟ ହୋଇଥିବା 2,67,000 ଫର୍ମ ଆଉ ଥରେ ରିଚେକ୍ କରାଯିବ। ଏହାକୁ କ୍ୟାବିନେଟ୍ ଅନୁମତି ମିଳିଛି। କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ନ ପଡ଼ନ୍ତି, ବାର ବାର ଚେକ୍ କରାଯିବ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ନେଇ ହାଇକୋର୍ଟଙ୍କ ପରାମର୍ଶ। ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ଏହା ସହ ହାଇକୋର୍ଟ କହିଛନ୍ତି, ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା କରନ୍ତୁ। ଆଲୋଚନା କରି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ନଭେମ୍ବର 15ରେ ଆରମ୍ଭ ହେବାକୁ ଯାଉଛି ବାଲିଯାତ୍ରା। ଏଥିପାଇଁ ଉପର ପଡ଼ିଆ ଓ ତଳ ପଡ଼ିଆ ପ୍ଲଟ୍ ବୁକିଂ ପ୍ରକ୍ରିୟା ଶେଷ ହୋଇଛି। ପ୍ରତିବର୍ଷ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ପୂର୍ବ ପରି କମିପାରେ ମୋବାଇଲ ରିଚାର୍ଜ। ଜୁଲାଇ ମାସରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ୍ ମହଙ୍ଗା କରିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିଛି ଗ୍ରାହକ ବ୍ୟବହାର କରୁଥିବା ସର୍ଭିସ ଛାଡ଼ି ବିଏସ୍ଏନ୍ଏଲ୍କୁ ଚାଲି ଯାଇଥିଲେ। ଆଉ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ହରାଇବା ପରେ ଏବେ ରିଚାର୍ଜ ଦର କମାଇବାକୁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 26ରୁ ବିଧାନସଭାର 30 ଦିନିଆ ଶୀତ ଅଧିବେଶନ। ଆସନ୍ତା 26 ତାରିଖରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଅଧିବେଶନର ପ୍ରଥମ ଦିନରେ 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟକୁ ରାଜ୍ୟ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପିତ କରିବେ। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୋଟ 30 ଦିନ ଚାଲିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ଦିଲ୍ଲୀର ଯୁବ ପେସ୍ ବୋଲର ହର୍ଷିତ ରାଣାଙ୍କୁ ଡାକରା ମିଳିଛି। ୱାଙ୍ଖେଡେ ଷ୍ଟାଡିୟମରେ ଆସନ୍ତା ଶୁକ୍ରବାର ଠାରୁ ତୃତୀୟ ଟେଷ୍ଟ ଆରମ୍ଭ ହେବ। ହର୍ଷିତ ସମ୍ପ୍ରତି ରଣଜୀ ଟ୍ରଫି ଖେଳୁଛନ୍ତି। ଗତ ଆସାମ ବିପକ୍ଷ ମ୍ୟାଚ୍ରେ ସେ ସାତଟି ୱିକେଟ୍ ଅକ୍ତିଆର କରିବା ସହ ଏକ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ପରବର୍ତ୍ତୀ ଖବର, ଚୀନ ସରକାର ଜନସଂଖ୍ୟା ବୃଦ୍ଧି ପାଇଁ ଅନେକ ନୂଆ ପଦକ୍ଷେପ ନେବା ସହିତ ଅଧିକ ଛୁଆ ଜନ୍ମ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ଅନେକ ନୀତି ଆଣିବା ସହିତ ଶିଶୁ ଜନ୍ମ ହେବା ପରେ ସବସିଡି ପ୍ରଦାନ କରିବା, ପରିଜନଙ୍କ ଟ୍ୟାକ୍ସ ଛାଡ଼ ପରି ଅନେକ ସୁବିଧା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ଏବଂ ଗୁଗୁଲ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, ଯାହା ସାରା ବିଶ୍ୱରେ ଆଲୋଚନା ହେଉଛି। ପ୍ରକୃତରେ ରୁଷିଆ ଗୁଗୁଲ ଉପରେ 2 ଅନଡିସିଲିୟନ ରୁବେଲ, ଅର୍ଥାତ୍ ପ୍ରାୟ 2.5 ଡିସିଲିୟନ ଡଲାର ଜରିମାନା ଲଗାଇଛି। ଗୁଗୁଲ ଉପରେ ରୁଷିଆ ଦ୍ୱାରା ଲାଗୁ ହୋଇଥିବା ଜରିମାନା ପୃଥିବୀର ମୋଟ ସମ୍ପତ୍ତି ଠାରୁ ଅଧିକ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର୍, ସରକାର ନେଲେ ନିଷ୍ପତ୍ତି। ସୂଚନା ଅନୁସାରେ, ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ଓଡ଼ିଶା ଅବକାରୀ ରୁଲ୍ସ 2024 ବିଜ୍ଞପ୍ତି ଜାରି ହୋଇଛି। ଏଥିରେ କିଛି କଡ଼ା ନିୟମ ସହ ପୁଣିଥରେ ଡ୍ୟାନ୍ସ ବାର୍ ଚାଲିବା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ବାର୍ ଗୁଡ଼ିକରେ ମହିଳାମାନେ ନୃତ୍ୟ ଗୀତ ପରିବେଷଣ କରିପାରିବେ। ଅବକାରୀ କମିଶନରଙ୍କ ଲିଖିତ ଅନୁମତି ଆଧାରରେ ଅନୁମତିପ୍ରାପ୍ତ ମଦ ବାର୍ରେ 21 ବର୍ଷ ବୟସରୁ ଉର୍ଦ୍ଧ୍ୱ ମହିଳାମାନେ ନାଚ ଗୀତରେ ସାମିଲ ହୋଇପାରିବେ। ଏହି ଡ୍ୟାନ୍ସ ବାର୍ଗୁଡ଼ିକ ପରିଚାଳନା ପାଇଁ ଅବକାରୀ କମିଶନର 21ଟି ସର୍ତ୍ତ ରଖିଛନ୍ତି। ଏହିପରି ପ୍ରତିଦିନ ଦେଶ, ବିଦେଶ ତଥା ଆମ ରାଜ୍ୟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।